ମନୀଷା, ସ୍ୱାଗତ କରୁଛି ଏକେ ନ୍ୟୁଜକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ପାଣି ପ୍ରକଳ୍ପ ଥାଇ ମଧ୍ୟ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଭୋଜପୁର ବାସିନ୍ଦା। ଆମକୁ ପାତର ଅନ୍ତର କରାଯାଇଛି, ତଳ ସାହିକୁ ପାଣି ଯୋଗାଣ ହେଉଛି ଏବଂ ଆମ ଉପର ସାହିକୁ ପାଣି ଦିଆଯାଉନାହିଁ। ଯଦି ଆମକୁ ପାଣି ନ ଦେଉଛନ୍ତି ତ କିଛି ଦୁଃଖ ନାହିଁ, ତାଙ୍କର ପଟା ଜମିରେ ପାଣି ଟାଙ୍କି ତିଆରି ହୋଇଥାଏ, ହେଲେ ବି କାଢ଼ି ଫିଙ୍ଗି ଦିଅନ୍ତୁ, ଆମର ଆପତ୍ତି ନାହିଁ ବୋଲି କ୍ଷୋଭର ସହ କହୁଛନ୍ତି ପାଣି ପାଇଁ ବର୍ଷି ଯାଉଥିବା ଭୋଜପୁର ବାସିନ୍ଦା। ଏ ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଚଦାହାଣ୍ଡି ବ୍ଲକ ଅନ୍ତର୍ଗତ ଭୋଜପୁର ଗାଁର। ଗାଁରେ ସାଧାରଣ ଜନତାଙ୍କ ପିଇବା ପାଣିର ବ୍ୟବସ୍ଥା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ବସୁଧା ଯୋଜନାରେ ଏକ 50,000 ଲିଟର ବିଶିଷ୍ଟ ଏକ ପାଣି ଟାଙ୍କି ନିର୍ମାଣ କରି ପ୍ରତି ଘରକୁ ପାଣି ଷ୍ଟାଣ୍ଡ ପଏଣ୍ଟ ସଂଯୋଗ କରାଯାଇଥିବା ବେଳେ ଏଥିରେ ବର୍ଷ ବର୍ଷ ଧରି ପାଣି ଯୋଗାଣ ହେଉନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ବିଭାଗୀୟ ଅଧିକାରୀଙ୍କ ଅଭିଯୋଗ ଆଣିଥିଲେ ବି ଫଳ ରହିଛି ଶୂନ। ଲୋକଙ୍କ ଅଭିଯୋଗ ପ୍ରକାରେ ଯିଏ ପାଣି ଟ୍ୟାଙ୍କରୁ ପାଣି ଯୋଗାଣ ଦାୟିତ୍ୱରେ ରହିଛନ୍ତି, ଯଦିଓ ତାଙ୍କ ବିଭାଗ ପକ୍ଷରୁ କୌଣସି ନିଯୁକ୍ତି କିମ୍ବା ଦାୟିତ୍ୱ କ୍ଷମତା ପ୍ରଦାନ କରାଯାଇନାହିଁ, ତେବେ ସେ ବ୍ୟକ୍ତି କୌଣସି ପାରିଶ୍ରମିକ ନ ନେଇ କାର୍ଯ୍ୟ କରୁଥିବା ବେଳେ ପ୍ରଶାସନ ତାଙ୍କର ପଟା ଜମିରେ ଲକ୍ଷ ଲକ୍ଷ ଟଙ୍କାର ଏକ ପ୍ରକଳ୍ପ ନିର୍ମାଣ ପାଇଁ କେଉଁ ନିୟମ ଅନୁସାରେ ସର୍ବସାଧାରଣଙ୍କୁ ପାଣି ଯୋଗାଣ ପାଇଁ ଏକ ଅନୁସୂଚିତ ଜାତିର ବ୍ୟକ୍ତିଙ୍କ ଚାଷ ଜମିରେ ନିର୍ମାଣ କଲେ, ଯାହାର ଫଳସ୍ୱରୂପ ଆଜି ସରକାରୀ ଅର୍ଥର ମନଇଚ୍ଛା ବ୍ୟୟ ହୋଇ ସାଧାରଣ ଜନତାଙ୍କ କାମରେ ଆସୁନାହିଁ, ଯାହାକି ଆଜିର ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଉକ୍ତ ପାଣି ପମ୍ପ ଦ୍ୱାରରେ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଆମ ପଟା ଜମିରେ ପାଣି ଟାଙ୍କି ନିର୍ମାଣ ହୋଇଥିବା ବେଳେ ଆମକୁ ଏକ ବୋରୱେଲ୍ଟିଏ ଖନନ କରିଦେବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ମୌଖିକ ବୟାନ ଦେଇଥିବା ବେଳେ କାମ କଲେ ଗାଁ ଲୋକେ କେହି ମଧ୍ୟ କିଛି ପାରିଶ୍ରମିକ ଦେଉନଥିବା ନେଇ ଉତ୍ତର ରଖିଛନ୍ତି। ତେବେ ଗାଁ ଲୋକ ପାଣି ସମସ୍ୟାର ସମ୍ମୁଖୀନ ହେବା ଜାଣିସାରିବା ପରେ ମଧ୍ୟ ପ୍ରଶାସନ କାହିଁକି ଚୁପଚାପ ବସିଛି ତାହା ବୁଦ୍ଧିଜୀବୀ ମହଲରେ ଆଲୋଚନା ହୋଇଛି। ତେବେ ଭୋଜପୁର ଗାଁର ପାଣି ସମସ୍ୟା ନେଇ ପ୍ରଶାସନ ପକ୍ଷରୁ କିଭଳି ତତ୍ପରତା ପ୍ରକାଶ ପାଇ ଏଥିପ୍ରତି ଧ୍ୟାନ ଦେଇ ତୁରନ୍ତ ଏହାର ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ନମସ୍କାର, ମୁଁ ଦେବୀଗୌଡ଼, ଆପଣମାନଙ୍କୁ ସ୍ୱାଗତ କରୁଛି ଏକେ ନ୍ୟୁଜକୁ। ତ ଏ ସମସ୍ୟା ହେଉଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ମାଲଗାଁ ଗ୍ରାମ ପଞ୍ଚାୟତ ଭୋଜପୁର ଗ୍ରାମର। ଏହି ଦୃଶ୍ୟ ହେଉଛି ଯାହାକି ଛାତି ଥରିବା ଭଳି ଦୃଶ୍ୟ, ଯାହାକି ପାଣି ସମସ୍ୟା ନେଇକି ଉପୁଜିଛି ଭୋଜପୁର ଗ୍ରାମରେ। ଆପଣମାନେ ଦେଖିପାରୁଥିବେ ଯେ ଏହି ଭୋଜପୁର ଗ୍ରାମରେ ହଜାର ହଜାର ଲୋକ ଅଛନ୍ତି, କିନ୍ତୁ ପରିବାର ମଧ୍ୟ 100-200 ପରିବାର ଅଛନ୍ତି, କିନ୍ତୁ ଏଠି ପାଣି ଟ୍ୟାଙ୍କ ହୋଇଛି ସତ, କିନ୍ତୁ ଲୋକଙ୍କୁ ଘରକୁ ପାଣି ଯାହା ମାନେ ଯୋଗାଇ ଦିଆଯାଉନାହିଁ। ତ କିଛି ଲୋକଙ୍କୁ ପାଣି ଯୋଗାଇ ଦିଆଯାଉଛି ଏବଂ କିଛି ଲୋକଙ୍କୁ ପାଣି ଯୋଗାଇ ଦିଆଯାଉନାହିଁ। ତ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ, କାହିଁକିନା ଏଠି ଦେଖନ୍ତୁ ସରକାର ତ ପାଣି ଟ୍ୟାଙ୍କ କରିଦେଇଛି, କିନ୍ତୁ ଘରକୁ ଘର ପହଞ୍ଚି ପାରୁନି। କାହିଁକି ପହଞ୍ଚି ପାରୁନି? ଆମେ ଲୋକଙ୍କ କହିବା ଅନୁସାରେ, ଭୋଜପୁର ଗ୍ରାମ ବାସିନ୍ଦା କହିବା ଅନୁସାରେ, ଏଠି କର୍ମଚାରୀ ହିସାବରେ ସେ ଜମି ମାଲିକ ଏକା ଅଛନ୍ତି, ଯାହାଙ୍କର ଜମିରେ ହିଁ ସେ ପାଣି ଟ୍ୟାଙ୍କ ତିଆରି ହୋଇଛି ଏବଂ ସେ ଜମି ମାଲିକ ଆମେ ବୁଝିଥିଲୁ, କିନ୍ତୁ ସେ ବାଇଡ଼ ଦେବା ପାଇଁ ମନା କଲେ ଏବଂ ମୌଖିକ ହିସାବରେ କହିଲେ ଯେ ଏଇଟା ହେଉଛି ଆମ ଜମି ପଟା, କିନ୍ତୁ ଆମକୁ ଫ୍ରିରେ ବୋରୱେଲ୍ ଗୋଟେ ଦେବୁ ବୋଲିକି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଦେଲେ ନାହିଁ। ଏବଂ ତାଙ୍କ କହିବା ଅନୁସାରେ, ଜମି ମାଲିକ କହିବା ଅନୁସାରେ, ଆମେ ଗାଁ ଲୋକଙ୍କୁ 10 ଟଙ୍କା 15 ଟଙ୍କା କି 20 ଟଙ୍କା ବି ଗାଁ ଘର ପ୍ରତି ମାଗିଲେ ବି ଦେଉନାହାନ୍ତି, ତ ଆମେ କେଉଁ ହିସାବରେ ପାଣି ଛାଡ଼ିବୁ ଏବଂ କାମ କରିବୁ କେମିତି? ଏମିତି ହିସାବରେ ଆମେ ରିପୋର୍ଟଟା ସଂଗ୍ରହ କରିଥିଲୁ। ଆସନ୍ତୁ ଦେଖିବା ସ୍ପେଶାଲ ରିପୋର୍ଟ। ସାର୍, ଆପଣଙ୍କର ଗାଁରେ କ'ଣ ସମସ୍ୟା ରହିଛି ପାଣି ସମସ୍ୟା? ପାଣି ଯେଉଁ ପାଣି ଟ୍ୟାଙ୍କଟା ବସା ହେଇଛି ତା 2 ବର୍ଷ 2.5 ବର୍ଷ ହେଲା ଟୋଟାଲ, ମାନେ ସେ ଗୋଟେ ପଡ଼ା ପାଇଁ ହେଇଛି, ଜଗତ ପଡ଼ା ପାଇଁ ନା ମାଲ ପଡ଼ା ପାଇଁ କେ ଜାଣେ। ସେ ଚିନ୍ତାପଡ଼ା ଅଛି ଭୋଜପୁର, ମାନେ ଚିନ୍ତାପଡ଼ା ଅଛି, ମାଲପଡ଼ା ଅଛି, ବସ୍ତି ଅଛି, ବସ୍ତି ଟୋଟାଲ ପାଣି ଏଯାଏଁ ଚାଲୁନି, ଗୋଟେ 2 ଦିନ ଛାଡ଼ିଛି ଏଯାଏଁ ବି, ମାନେ ଯେତେ କଥା କହିଲା ମାନେ ବି ଛାଡ଼ୁନି। ତାପରେ କାଲି ପରଦିନ ଯେଉଁ ସାର୍ ଆସିଥିଲେ, ପାଣି ପମ୍ପ ପରିଚାଳନା କିଏ ଦାୟିତ୍ୱରେ ଅଛନ୍ତି? ଦାୟିତ୍ୱରେ ଯିଏ ଅଛି ସାର୍, ତାଙ୍କ ଜାଗା ସେଟା ସେ ଦାୟିତ୍ୱ ଲୋକ ଯେଉଁ ଲୋକକୁ ଦେଇଛନ୍ତି, ମାନେ ତାଙ୍କର କିଛି ମୂଲ୍ୟ ନାହିଁ, ଯିଏକି ଯେତେ କଥା କହିଲା ମାନେ ବି ସେ ପାଣିଟା ଛାଡ଼ୁନି, ମାନେ ତା ଦେଖନ୍ତୁ, ଯଦି ପାଣି ଯଦି ପ୍ରତ୍ୟେକ ପରିବାରକୁ ପହଞ୍ଚି ପାରୁନି, ଆପଣ ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ର, ତାଙ୍କୁ ଲିଖିତ ଆକାରରେ ଅଭିଯୋଗ କରିବା କଥା, ଗାଁର ସମସ୍ତେ ସଂସ୍ଥାରେ ମିଶିକି ଜଣେଇଛନ୍ତି ଅଭିଯୋଗ? ହଁ, ଲିଖିତ ପରିମାଣ ଇଏରେ ଜଣେଇଥିଲେ ସାର୍। ପାଣି ଟାଙ୍କି ଅନ୍ୟ ଦୁସରା ପଡ଼ବାର ଦିଆ ହଉଛି?
ଦୁସରା ପରବାଟ ହେ ବଡ଼ ବଡ଼ ଦୁଚତ ନିକେ ହେ ବଡ଼ ବଡ଼ ପେନ ଆନି ଯେ ସୁଜେ ଦେଖ ସୁନେ ତଲ ତଲ ଚା ଆମଟା ଉପର ଟେଜ କେ କାଟି ପଡା କେ ହେଲା ନି ଦବ ପେନ ଆମ କେ କେ କାଜି ନି ଦବ ଯେ ଗହର ଲୋକ ସେ ନି ଦବର କି ସରକାର ନି ଦବର ଯେ ତମେ କାକା କେ ଲେଖି କରି ଦେଇଛ କହିଛ ସରକାର କେ ଜଣାଲ ନେ ବିଡିଓ କେ କାକେ ଜଣାଲ ନେ କହିଛୁ ଆସିଲେ ଯେ କେ ବେଲେ ଆରେ ଛୁନ୍ ପେନ୍ ଦୁଚି କେନ୍ତା ବୋଲି କରି ବାଟ ଗୋଟେ ଗାଡି ଗଲେ କେନ ମୁଇଁ ଭିତରେ ତ ଆପଣଙ୍କର ଗାଁରେ ପାଣି ସମସ୍ୟା କଣ ରହିଛି କୁହନ୍ତୁ ଗାଁ ପେନ୍ ବେଲି ଆଜ୍ଞା ନି ଦବାର ନା ଦି ଦିନ ଗୋଡ଼ ଗୋଡ଼ ପହଁର ଛାଡ଼ୁଲା ଆରେ ଏ ଦିନ ତ ମୁଠେ ନି ଦବାର ନା ଗରମ ସେବକ ପୁଣି ଫୋନ୍ କଲୁ ତାର ଫୋନ୍ ଲମର ବି ଦେଲା ଗରମ ସେବକ ବାହାରିଲା ଯେ ଆଜି ନା ସରକାର ତ ଯୋଜନା କରିଛନ୍ତି ବର୍ତ୍ତମାନ ବସୁଧା ଯୋଜନାରେ ପ୍ରତ୍ୟେକ ପରିବାରର ପ୍ରତି ଦ୍ୱାରରେ ଗୋଟେ ଗୋଟେ ଷ୍ଟାଣ୍ଡ ପଏଣ୍ଟ ତିଆରି ହେବ ଆଉ ସମସ୍ତେ ପାଣି ପିଇବେ ସମସ୍ତଙ୍କୁ ପିଇବା ପାଇଁ ଗୋଟେ ସୁବିଧା କି ଗୁଡା ଖରା ଗଲା ଆଜ୍ଞା କେନ୍ଦି ପ୍ୟାନ୍ ନି ହେ ସରକାର ହେଟା କାଜେ ଜଗାଲା ପ୍ୟାନ୍ କାଜେ ଯେ ହେ ବାର ଦ୍ୱାର ଦ୍ୱାରେ ହେ ଅଲଗା ଅଲଗା କେନା ଯେ ସରକାର ପ୍ୟାନ୍ ଦିଆ ହେଲା ବାହାଲା ଆର୍ ଗାଁ ନା କେନା ପ୍ୟାନ୍ ନି ଦିଏ ଗାଁର ସମସ୍ତଙ୍କୁ ପାଣି ମିଳୁ ନାହିଁ ନାଇଁ ଆଜ୍ଞା ଗାଁର ଲୋକ ସବୁ କେତେ ପରିବାର ପାଣି ମିଳୁଛି କିଏ ଜାଣିବୁ ଆ କିନ୍ କିନ୍ ବାଟ ପ୍ୟାନ୍ ଦଉଛି ଯେ ଆମର ଇ ବାଟ କି ବେଲେ ମୁଠେ ନି ଗଲା ନା ପାଣି ସମସ୍ୟା କେତେ ମାସ ହେଲା ମୁଁ ତ ବନାଲା ଦିନ ନି ଗଲା ନା କେବେ ବନାଲା କେବେ ତିଆରି କଲେ କେତେ ବର୍ଷ ହେଲାନି ତିଆରି ଦୁଇ ଅଢେଇ ବର୍ଷ ହେଲାନି ପାଣି କିଛି ବିଲକୁଲ ମିଳୁ ନାହିଁ ଏଥିନାଇ ବିଭାଗୀୟ ଅଧିକାରୀ କିଛି ଜଣେଇଛ ବିଡିଓଙ୍କୁ ବିଡିଓ କେ ବିଡିଓ ହେଲେ କେନ୍କେ ଏଇଛି ପଚାରିଛି ତମର ପରେ ଆସିକର ପଚାରିଲେ ତ ଆମକୁ କହେ ମୁଁ ଯେ ଏବେ ତମର ଦାବି କେନ୍ଟା ରହିଛି ଏବେ ସରକାର ପାଖେ ଦାବି କେନ୍ ଆମର ଦାବି ବେଲେ ପ୍ୟାଣ୍ଟ ତ ନେଇ ମିଳୁଛି ନା ଏବେ ବର୍ଷା ହେଲା ନନ୍ଦୀ କୁମାର ପୁଣି ଖାଇବ ନା ହଉ ତା ଜାଗାକେ ସେ ବନ କି ଘିଚି ନ କି ଖୋ କି ବିକୋ ଏଟା ଆମେ ଜାଣୁ ନା ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ରିପୋର୍ଟ ଏକେ ନ୍ୟୁଜ୍